ସଂକ୍ରାନ୍ତି ବା ମହାବିଶୁବ ସଂକ୍ରାନ୍ତି। ଏହି ଦିନକୁ ଆମ ଓଡ଼ିଆମାନେ ଓଡ଼ିଆ ନବବର୍ଷ ଭାବେ ପାଳନ କରିଥାନ୍ତି। ହେଲେ ବର୍ତ୍ତମାନ ଯୁଗ ବଦଳିବା ସହ ଆଜିର ଯୁବପିଢ଼ି ଇଂରାଜୀ ନବବର୍ଷ କରୁଛି ଆଉ ହାପି ନ୍ୟୁ ଇୟର୍ରେ ନିଜର ମହାନ ସଂସ୍କୃତିକୁ ସୀମିତ କରି ରଖୁଛି। ଏହାକୁ ନେଇ ଆମେ ଆମ ଓଡ଼ିଆ ନବବର୍ଷକୁ ଭୁଲି ଯାଉଛେ। ତେଣୁ ପୁଣି ଥରେ ନୂତନ ଯୁବପିଢ଼ିକୁ ଓଡ଼ିଆ ନବବର୍ଷ ପାଳନ ପାଇଁ ଆହ୍ୱାନ କରିଛନ୍ତି ଭାଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ। ଆଉ ଏଥିପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି ନମାମି ମନ୍ଦାକିନୀ। ଏହାରି ମାଧ୍ୟମରେ ସେ ରାଜ୍ୟ ହେଉ ଏବଂ ଦେଶ ଅବା ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଓଡ଼ିଆଙ୍କୁ ସେ ଓଡ଼ିଆ ନବବର୍ଷ ପାଳନ ପାଇଁ ଅନୁରୋଧ କରିଛନ୍ତି। ନବବର୍ଷ ମହୋତ୍ସବ ପକ୍ଷରୁ ଏହି ଅଭିଯାନ କରାଯାଉଥିବା ବେଳେ ସଂଗଠନ ପକ୍ଷରୁ ସଂଗ୍ରହ କରାଯାଇଥିବା ଠିକଣାରେ ନବବର୍ଷ ପାଳନର ବାର୍ତ୍ତା ପଠାଉଛନ୍ତି। ଏହି ଅଭିଯାନ 5 ବର୍ଷ ହେବ ଚାଲିଛି। ପୋଷ୍ଟକାର୍ଡ ମାଧ୍ୟମରେ ପ୍ରତିଟି ଓଡ଼ିଆଙ୍କୁ ଓଡ଼ିଆର ଅସ୍ମିତା ଓ ସ୍ୱାଭିମାନର ପୌଢ଼ ପ୍ରତିଷ୍ଠାର ଦିବସକୁ ପାଳନ ପାଇଁ ଆହ୍ୱାନ ଦେଉଛନ୍ତି। ଖାଲି ସେତିକି ନୁହେଁ, ନବବର୍ଷ ପାଳନର ବାର୍ତ୍ତା ସହ ହଜିଯାଉଥିବା କଳା ସଂସ୍କୃତିର ପୁନରୁଦ୍ଧାର ପାଇଁ ଅବିରତ ଚେଷ୍ଟା ଚଳାଉଛନ୍ତି। ବିଲୁପ୍ତ କଳା କିଭଳି ଉଜ୍ଜୀବିତ ହୋଇପାରିବ ସେଥିପାଇଁ ଯୁବପିଢ଼ିଙ୍କୁ ଅଣ୍ଟା ଭିଡ଼ିବା ପାଇଁ କହିଛନ୍ତି। ଆମ ପୂର୍ବପୁରୁଷମାନେ କେତେ ଜ୍ଞାନୀ ଥିଲେ, କେତେ ଦୂରଦ୍ରଷ୍ଟା ଥିଲେ, କେତେ ନଭ ବୈଜ୍ଞାନିକ ଥିଲେ, କେତେ ମାନବବାଦୀ ଥିଲେ, ତା ଆମର ନବବର୍ଷ ପାଳନରୁ ଜଣାପଡ଼େ। ଯେଉଁଦିନ ମହାବିଶୁବ ସଂକ୍ରାନ୍ତି, ଯେଉଁଦିନ ପଣା ସଂକ୍ରାନ୍ତି, ଯେଉଁଦିନ ମହାବୀର ହନୁମାନଙ୍କ ଜୟନ୍ତୀ, ଯେଉଁଦିନ ମେରୁ ଉପବାସ, ଯେଉଁଦିନ ଜ୍ୟୋତିଷ ଶାସ୍ତ୍ର ଆଧାରରେ ସୌର ମାସର ପ୍ରଥମ ଦିନ, ଏପରିକି ଶକାବ୍ଦ ଯୌଥୁଆ ଯେଉଁଦିନ ଆରମ୍ଭ, ଏକ ପବିତ୍ର ପରିବେଶରେ ଆମ ଓଡ଼ିଆମାନେ ନୂଆବର୍ଷ ପାଳନ କରୁଛୁ। ଓଡ଼ିଶା ହେଉଛି ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ହେଉଛି ଓଡ଼ିଶା ସରକାରଙ୍କ ଦାୟିତ୍ୱ। ସରକାର ଏ ଦିଗରେ ଆଗଭର ହେବାର ଆବଶ୍ୟକତା ରହିଛି, ତେବେ ଯାଇ ଆମେ ଆମ ସଂସ୍କୃତିର ମହାନ ପର୍ବକୁ ହୃଦୟ ଖୋଲି ବେଶ ଧୁମ୍ଧାମ୍ରେ ପାଳନ କରିବା ପାଇଁ ଆଗେଇ ଆସିବା ଦରକାର ବୋଲି ଦାବି କରିଛି ନାଗରିକ ମଞ୍ଚ। ଓଡ଼ିଆ ନବବର୍ଷ ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ 14 ତାରିଖରେ ଏଇଟା ପଡ଼େ ପ୍ରତ୍ୟେକ ବର୍ଷ। ଏହାକୁ ଆମେ ପାଳନ କରିବା କଥା, କିନ୍ତୁ ଆମେ ଯେହେତୁ ଇଂରାଜୀ ନବବର୍ଷ ସହିତ ଆଡ଼ିକ୍ଟେଡ଼ ହେଇଯାଇଛେ, ତେଣୁ ଆମର ସମସ୍ତେ ଆମ ନବବର୍ଷକୁ ଭୁଲି ଯାଇ ଆମେ ଇଂରାଜୀ ନବବର୍ଷକୁ ଧୁମ୍ଧାମ୍ରେ ପାଳନ କରୁଛେ। କିନ୍ତୁ ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଅନୁସାରେ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି 14 ତାରିଖକୁ ପାଳନ କରିବା, ଏଇଟା ଆମର ନିହାତି ଆବଶ୍ୟକତା ଅଛି। ସେଥିପାଇଁ ଆମର ନମାମି ମନ୍ଦାକିନୀ ମହୋତ୍ସବ ପ୍ରତ୍ୟେକ ବର୍ଷ ଆମେ ଓଡ଼ିଆ ନାଗରିକ ମହାମଞ୍ଚ ତରଫରୁ ଆମେ ତାକୁ ପାଳନ କରୁଛୁ। ବିଭିନ୍ନ ଆମର କଳା, ସଂସ୍କୃତି, ପରମ୍ପରା ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏହାକୁ ପାଳନ କରୁଛୁ। ଆମେ ଓଡ଼ିଆ ଭାବେ ନିଜକୁ ଗର୍ବ ଅନୁଭବ କରୁଥିବା ବେଳେ ନମ୍ରତାର ସହ ଏବଂ ପବିତ୍ରତାର ସହ ଆସନ୍ତୁ ସମସ୍ତେ ଓଡ଼ିଆ ନବବର୍ଷ ପାଳନ କରିବା ଆଉ ଆମ ଜାତିର ଅସ୍ତିତ୍ୱକୁ ବଜାୟ ରଖିବା। ତେବେ ଯାଇ ଆମ ନୂତନ ପିଢ଼ି ମଧ୍ୟ ଆମ ସଂସ୍କୃତି ଓ ଆମ ପରମ୍ପରାକୁ ମନେ ରଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।